ଏଇ କାହ୍ନା, ତୁ କଣ ମତେ ତମ ଘରକୁ ଡାକିବୁନି? ଭାଇ ଭାଇ ଆମ ଘରକୁ ଗୋଟେ ଜଗନ୍ନାଥ ମୂର୍ତ୍ତି ଆଣିବା। ମୁଁ ପୁରୀ ଗଲେ ତୋ ପାଇଁ ଆଣିଦେବି ହେଲା। ନାଇଁ ନାଇଁ ଭାଇ, ମୋ ଆଜି ହିଁ ଦରକାର, ଏବେ ହିଁ ଦରକାର, ନହେଲେ ମୁଁ ଖାଇବିନି କିଛି ଦେବିନି। ମୋ ସାନ ଏଇଟା ପରା, ତୁ ବୁଝୁନୁ କଣ ପାଇଁ? ମୁଁ ପୁରୀ ଗଲେ ତୋ ପାଇଁ ଆଣିଦେବି ହେଲା। ନାଇଁ ନାଇଁ, ମୋ ଆଜି ହିଁ ଦରକାର। କାହ୍ନା, କି ଜିଦିଆ ପିଲା ଇଏ। ହେ ଜଗା, କୋଉ ଦ୍ୱନ୍ଦରେ ପକଉଛୁ ମତେ। କେମିତି ଜାଗାକୁ ଆଣିବି, କଣ କରିବି, କିଛି ବୁଝି ଦେଖାଯାଉନି। କଣ ହେଇଛି ଏଠି ଏକୁଟିଆ ମନ ଦୁଃଖରେ ବସୁଛୁ ଯେ? କିଛି ଅସୁବିଧା ହେଇଛି କି? ମୁଁ ତୁମକୁ କହିକି କଣ ପାଇବି? ଯଦି ମୋ ଦ୍ୱାରା ହବ ମୁଁ ତତେ ସାହାଯ୍ୟ କରିଦେବି। ଆରେ ପୁଅ, ମତେ ଟିକେ କହିକି ଦେଖେ। ଏଇ କାହ୍ନା, ତୁ କଣ ମତେ ତମ ଘରକୁ ଡାକିବୁନି? ଓହୋ, ତାହେଲେ ତୋର ଏଇ ଅସୁବିଧା ଅଛି। ତୁ ମନ ପ୍ରାଣ ଦେଇକି ଜଗାକୁ ଥରେ ମୁଣ୍ଡିଆ ମାରିକି ଦେଖେ, ଦେଖିବୁ ତୋ ମନସ୍କାମନା ନିହାତି ପୂରଣ ହେଇଯିବ। ଭାଇ ଭାଇ, ମୁଁ ଜାଣିଛୁ ନା ଆଜି ମୋ ସାଙ୍ଗେ କଣ ଘଟିଲା? ଆରେ କଣ ହେଲା? ମୁଁ କହୁଛି। ଭାଇ ଜଲ୍ଦି ଆସ, ଯିବା। ହଁ ହଁ, ଯାଉଛି। ଜୟ ଜଗନ୍ନାଥ। କାହ୍ନା, ଥକା ଲାଗିଲାଣି, ଆଉ ଯାଇପାରିବିନି, ରହ ଟିକେ। ଭାଇ ଆଉ ଅଳ୍ପ ବାଟ। ଆଗକୁ ଆଉ ରାସ୍ତା ଅଛି? ଚାଲ, ମୁଁ ଦେଖଉଛି। ଭାଇ ଆଉ ଅଳ୍ପ ରାସ୍ତା। ଭାଇରେ ଥକି ଗଲିଣି, ଆଉ ଯାଇ ହବନି, ଏଇଠି ଟିକେ ବିଶ୍ରାମ ନେଇଯିବା। ଭାଇ ଚାଲ ଯିବା, ଚାଲ। ରହ, ଆଉ ଟିକେ ପରେ ଯିବା। ମୁଁ ଯାଉଛି, ତୁମେ ମାନେ ଆସିବ। ରହ କାହ୍ନା, ଆମେ ଆସୁଛୁ।
ଭାଇ ମାନଚିତ୍ର ଦେଖୁଆ ପହଞ୍ଚି ଗଲେଣି। କିନ୍ତୁ ମୋ ଜଗାକୁ କାହିଁକି ପାଉନି। କାହ୍ନା ସେ ଉପରକୁ ଦେଖିଲୁ ଗୋଟେ ପତାକାଟେ ଉଡୁଛି।